ମୁଁ ଆଜି କିଛି କହିବା ପାଇଁ ଆକ୍ଚୁଆଲି ଚାହୁଁଛି ମୋର ଆଉ ସୁମିତ ବିଷୟରେ। ଆପଣମାନେ ମୋତେ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ସୁମିତକୁ ଯେତେବେଳେ ଭଲ ପାଇକି ବାହା ହେଇଥିଲି ବହୁତ ବିଶ୍ୱାସ କରିଥିଲି ଯେ ଆମେ ଦୁଇ ଜଣ ବହୁତ ଖୁସିରେ ରହିବୁ ଆଉ ଆମେ ଦୁଇ ଜଣ ବହୁତ ଖୁସିରେ ସଂସାର କରିବୁ। କିନ୍ତୁ ସେମିତି କିଛି ବି ହେଲାନି। କିନ୍ତୁ ଆଜି ଯେତେବେଳେ ଭାବୁଛି ଏସବୁ ବହୁତ ଦୁଃଖ ଲାଗୁଛି କି ଯାହାକୁ ବିଶ୍ୱାସ କରିକି ବାହା ହେଇକି ହାତ ଧରିଥିଲି ସେଇ ମୋତେ ବରବାଦ କରିବା ପାଇଁ ଚାହୁଁଛନ୍ତି। କାହାକୁ ମୋ କାନ୍ଦ ଆକ୍ଟିଂ ଲାଗୁଛି ଆଉ କାହାକୁ ମୋ କାନ୍ଦ ସତ ଲାଗୁଛି। କିନ୍ତୁ ମୁଁ ଜାଣିଛି ଆଜ୍ଞା ମୋତେ କେତେ କଷ୍ଟ ହେଉଛି, ମୁଁ ଜାଣିଛି ମୋତେ କେତେ ପେନ୍ ହେଉଛି। ମୁଁ ବି ଗୋଟେ ସାଧା ସିଧା ଝିଅ ଥିଲି ଆଜ୍ଞା, ବିଶ୍ୱାସ କରିବାଟା କ'ଣ ଭୁଲ? ଯଦି ବିଶ୍ୱାସ କରିବାଟା ଭୁଲ ତାହେଲେ ମଣିଷ ଆଉ ମଣିଷ ବିଶ୍ୱାସ କରିବୁନି। ଆଜି ମୋତେ ସମସ୍ତେ ଚାହୁଁଛନ୍ତି ଏଇ ବାରଣ୍ଡା ଖଣ୍ଡରୁ ବି ଉଠେଇବା ପାଇଁ, କେତେ ନା ପ୍ଲାନ୍ କରୁଛନ୍ତି, କିଏ ମାରିବା ଦମକ ଦେଉଛି, କିଏ ହଜଟ ଲାଗି କେସ୍ ପକାଉଛି।